ତ ଆଜ୍ଞା ମାନେ ନମସ୍କାର, ଅଖାଡ଼ୁ ସମ୍ବଲପୁରୀ କେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ମୋର ନାଁ ଅଜିତ ଆଜ୍ଞା ମାନେ, ଆର ଆଜି ଆପଣମାନଙ୍କୁ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାରକେ ଯାଉଛେ, ସେଥିର୍ଲାଗି ଆପଣ ଏଇ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍। ତ ଇହାଦେ ଆପଣ ଜାଣିପାରୁଥିବେ ଆଜ୍ଞା ମାନେ ଯେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ଟେ ହେଉଛି, ଦିୱାଲି ଅଫର୍ ଜିଓର 498 ଫ୍ରିରେ ରିଚାର୍ଜ ହେଉଛି, ଆଉ ଏଇଟା ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରୁନ୍ 5 ଜଣକେ ବୋଲି କୁହାହେଉଛି। ତାର୍ ସାଙ୍ଗେ ସେଠାରେ ମୋବାଇଲ ନମ୍ବର ଆଉ ନାଁ ଦେବାକେ ପଡ଼ୁଛି। ତ ସେଟା କେତେ ଦୂର ସେ ରିଚାର୍ଜଟା ସତେ ହେଉଛି କି ମିଛେ ହେଉଛି ସେ ଜିନିଷଟା ଆମେ ଜାଣିବାକେ ଚେଷ୍ଟା କର୍ମା। ଆଉ ଯଦି ଆପଣ ସେ ଲିଙ୍କରେ ଯଦି କ୍ଲିକ୍ କଲେ କାଣା ଭୁଲ ହେଉଛି କି କାଣା ଆମର କ୍ଷତି ହେଉଛି ସେଟା ମି ଯାଇକି ସଦ ସେ ବିଷୟରେ ଆମେ କଥା ହେମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଜ୍ଞା ମାନେ, ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ଭିଡ଼ିଓକେ ସେୟାର କରିବି। ଧନ୍ୟବାଦ। ତ ଫ୍ରିରେ ରିଚାର୍ଜଟା ସତେ ହେଉଛି କି ମିଛେ ହେଉଛି ଜାଣବାର୍ ଲାଗି ହେଲେ ଆମକୁ ହ୍ୱାଟ୍ସଆପ୍କେ ଯିବାର ପଡ଼୍ବା। ହ୍ୱାଟ୍ସଆପ୍ରେ ମେସେଜ୍ରେ ସେଟା ଭାଇରାଲ୍ ହେଉଛି ଆଜ୍ଞା ମାନେ। ମୋତେ ରିଙ୍କୁ ବୋଲି ଜଣେ ପିଲାଟେ ପଠେଇଛି, ତ ସେ ରିଙ୍କୁକେ ମୁଇଁ କ୍ଲିକ୍ କର୍ମି। ରିଙ୍କୁ ଦେଖିପାରୁଥିବେ ଏଠାରେ, ସେ ରିଙ୍କୁ ନିକେ ମୁଇଁ ଯିମି, ଆଉ ସେନ ଦେଖିପାରୁଥିବେ ଏଠାରେ ମେସେଜ୍ରେ ଅଛେ ଯେ ଜିଓକେ 50 କରୋଡ଼ ୟୁଜର୍ ପୁରେ ହେନେ ପର 498 କା ଫ୍ରି ରିଚାର୍ଜ ଦେ ରହା ହେଁ ଜିଓ କମ୍ପାନୀ ବୋଲି ଲେଖା ହେଇଛି, ଆଉ ତଲେ ଲିଙ୍କ୍ ଅଛି, ସେ ଲିଙ୍କ୍କେ କ୍ଲିକ୍ କଲା ପରେ ରିଚାର୍ଜ ହେଉଛି। ତ ଆମେ ବି କ୍ଲିକ୍ କରି ଦେଖମା ରିଚାର୍ଜ ହେଉଛି କି ନାଇଁ ହେବାର୍ ଯେ। ସେଥିର୍ଲାଗି ଆପଣ ଭିଡ଼ିଓକେ ଲାଷ୍ଟ ଚେକ୍ ଦେଖୁନ୍, ଜାଣିପାରିବେ ଆକ୍ଚୁଆଲିରେ ରିଚାର୍ଜ ହେଉଛି କି ନାଇଁ ହେବାର୍, ଆଉ ଇତାର ଦ୍ୱାରା ଆମକୁ କାଣା କ୍ଷତି ହେଉଛି, ଆମ ଆକାଉଣ୍ଟ ହ୍ୟାକ୍ ହେଉଛି କାଣା ହେଉଛି ସବୁ ଜାଣିପାରିବି। ତ ଏଠାରେ ମୁଇଁ କ୍ଲିକ୍ କରବାର୍କେ ଗଲି, କ୍ଲିକ୍ କରିଦେଲି ଆଜ୍ଞା ମାନେ ଦେଖିପାରୁଥିବେ। କ୍ଲିକ୍ କରିଦେଲା ପରେ କିଛି ଇ ପ୍ରକାର ଇଣ୍ଟରଫେସ୍ଟା ହେଉଛି ଦେଖିପାରୁଥିବେ, ଫ୍ରି 498 ରିଚାର୍ଜ ଫର୍ ଅଲ୍ ଜିଓ ୟୁଜର୍, ଆର ଏତ୍କି ଏତ୍କି ଅମକା ଢିମକା ବୋଲି ହେଉଛି, ଆଉ ଉପରେ ତାର ଅଫିସିଆଲ ୱେବସାଇଟ୍ ବୋଲି କହୁଛେ, ବାକି ସେଟା ଅଫିସିଆଲ ୱେବସାଇଟ୍ ନେଇ ସେ ଦେଖିପାରୁଥିବେ। ଏଠାରେ ଜିଓ ଅଫର୍ସ ବୋଲି କାଣା ଗୋଟେ ଅଛି ସେ ଉପରେ, ତ ଇନ ଦେଖିପାରୁଥିବେ ମାଗୁଛି ଏଣ୍ଟର୍ ୟୋର୍ ନେମ୍, ଏଣ୍ଟର୍ ୟୋର୍ ମୋବାଇଲ୍ ନମ୍ବର୍ ଆର୍ ସିଲେକ୍ଟ ଷ୍ଟେଟ୍ ବୋଲି। ମୁଇଁ ଏଣ୍ଟର୍ ୟୋର୍ ନେମ୍ ଜାଗାରେ ମୁଁ ଅଖାଡ଼ୁ ସମ୍ବଲପୁର ଦେଇଦେଉଛେ, କାଁ ହେଲେ ବୋଲେ ମୋର ନାଁ ଦେବାର୍କେ ନିଚେ ହେବାର୍, ମୋର ନାଁ ଆଉ ମୁଁ ମୋବାଇଲ ନମ୍ବର୍ ଦେଇଦେମି ବୋଲେ ସେମାନେ ମୋବାଇଲ ନମ୍ବର୍କେ ମୋର ଯାବତୀୟ ୟୁଜ୍ କରିଦେବେ, ଆଉ ତାମାନେ ଆକାଉଣ୍ଟଟା ହ୍ୟାକ୍ ହେଇପାରିବେ। ସେଥିର ଲାଗି ମୁଇଁ ଅଖାଡ଼ୁ ସମ୍ବଲପୁରୀ ବୋଲି ଦେଇଦେଲି। ତାପରେ ମୋବାଇଲ ନମ୍ବର ମାଗୁଛି, ଦେଖିପାରୁଥିବେ ମୁଁ ମୋବାଇଲ ନମ୍ବର ନି ଦିଏ, ମୋବାଇଲ ନମ୍ବର ଜାଗାରେ 0000 ଯେତେଟା ପାର୍ମି ସେତେଟା 0 ଦେଇଦେମି, କାଁ ହେଲେ ବୋଲେ ଏଇଟା ଗୋଟେ ଫେକ୍ ନ୍ୟୁଜ୍ ବୋଲି ମୁଁ ଜାଣିଛେ, ସେଥିର୍ଲାଗି 0000 ଏକା ଦେମି। ମୋ 0000କେ କେନ୍ତା ରିଚାର୍ଜ କରୁଛି ଯେ ଦେଖିଦେମା। ତାପରେ ଆମ ଷ୍ଟେଟ୍ ସିଲେକ୍ଟ କର୍ମା, ଆମର ଓଡ଼ିଶା ହେ, ଓଡ଼ିଶା ଅଲରେଡ଼ି ସିଲେକ୍ଟ କରାହେଇଛି, ଓଡ଼ିଶା ହେଇଯାଇଛି। ତ ତାପରେ ସବମିଟ୍ କର୍ମା, ଆମେ ଲାଲ୍ଟାକେ ଡାକିଦେମା। ତ ଦେଖିପାରୁଥିବେ ପ୍ରିୟ ଉପଭୋକ୍ତା ଅଖାଡ଼ୁ ସମ୍ବଲପୁରୀ, ଆପଣଙ୍କର ମୋବାଇଲ ନମ୍ବର 0000 ମୋବାଇଲ ନମ୍ବର କେବେ ବି ନେଇଥାଏ, ତ ଇନ ଏରର୍ ବତେଇ ଦେବାର କଥା ସେନ 00 ବି ନେଉଛି, କାଁ ହେଲେ ବୋଲେ ତାହାକେ କିଛି ଦରକାର ନାହିଁ, ତାହାକେ ତ ତାମାନେ ମୋବାଇଲ ନମ୍ବର ଚୁରାବାର ଅଛେ, ଯାହା ମୋବାଇଲ ନମ୍ବର ହେଲେ ତ ସେୟାର ଅନ୍ ହ୍ୱାଟ୍ସଆପ୍ ବୋଲି ଗୋଟେ ଅଛି, ଆଉ ରିଚାର୍ଜ କରେ ବୋଲଛି, ତ ଆପଣଙ୍କୁ ରିଚାର୍ଜ କରବାର ଲାଗି ହେଲେ ହ୍ୱାଟ୍ସଆପ୍ରେ ସେୟାର କରା ଲାଗ୍ବା ବୋଲଛି। ତ ଆମେ ଠିକ୍ ଅଛେ, ହ୍ୱାଟ୍ସଆପ୍ରେ ସେୟାର କର୍ମା ହେନ୍ତା ବୋଲେ, ବାକି ଇନ ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍ରେ ସେୟାର କରବାର ନି ପଡ଼ବାର ଦେଖିପାରୁଥିବେ, କ୍ୟାନସଲ୍ କରିଦେଲେ ହେଇଯାଉଛି, ସେ ହ୍ୱାଟ୍ସଆପ୍ରେ ଠଟେଇଦେଲେ କ୍ୟାନସଲ୍ କରିଦେଲେ ତାର ମାନେ ଗୋଟେ ଷ୍ଟେପ୍ ବଢ଼ିଯାଉଛି। ଏନ୍ତା 3-5 ଥର ଆମେ କ୍ଲିକ୍ କରିଦେମା, ଆମକୁ କାଣା ଅଛି କିନ ହେଲେ ସେୟାର କରୁଛୁ ଯେ, କାହିଁ ହେଲେ ବୋଲେ ଏଇ ଜିନିଷ ମାନେ ସେୟାର ନି କରବାର କଥା। ତ ସେୟାର କଲା ପରେ ଦେଖିପାରୁଥିବେ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ରିଚାର୍ଜ କରେ ବୋଲି ଗୋଟେ ତଲେ ଅପସନ୍ଟେ ଦେଖାଉଛି, ତ ଆମେ ରିଚାର୍ଜ କରି ଠାନେ କ୍ଲିକ୍ କରମା, କାହିଁ ହେଲେ ବୋଲେ ଆମର 00 ନମ୍ବରକେ ରିଚାର୍ଜ କରବାର ଅଛି ନା। ତ ଦେଖିପାରୁଥିବେ ୱୀ ହାଭ୍ ସକ୍ସେସଫୁଲି ରିସିଭ୍ ୟୋର୍ ରିଚାର୍ଜ ରିକ୍ୱେଷ୍ଟ, ଆଉ ଇଟା ଆପଣଙ୍କର ମୋବାଇଲ ନମ୍ବର ବୋଲଛି, ଆମର ମୋବାଇଲ ନମ୍ବର ପରେ 0000 ଦେଖ ପିଲେ, ହେଲା ବୁଡ଼ାଲା କଥା। ତ ଇଟା ପ୍ରାପ୍ତ ହେଇଗଲାନ, ଆମେ ରିଚାର୍ଜ କରିଦେମୁ 5-6 ଦିନ ଭିତରେ ବୋଲଛି। ତ ଇଟାର ଦ୍ୱାରା ଆମର ସବୁ ମୋବାଇଲ ନମ୍ବର ବି ନେଇଯାଉଛନ୍, ଆଉ ଯାହା ଆକାଉଣ୍ଟ ଥିବା ଆମର ମୋବାଇଲ ନମ୍ବର ଯେନ୍ ବି ଆକାଉଣ୍ଟ ଲିଙ୍କ ଥିବା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା, ସେଥିର ପଇସା ବି ହ୍ୟାକ୍ ହେବାର ସମ୍ଭାବନା ଅଛି। ତ ସେଥିର୍ଲାଗି ଆପଣ ଏନ୍ତାଥିରେ କେବେ ବି କ୍ଲିକ୍ ନି କରୁନ୍ କି ସାଙ୍ଗମାନଙ୍କୁ ବି ସେୟାର ନି କରୁନ୍। ଆଉ ଇଟାକେ ବ୍ୟାକ୍ କରିଦେଲି ପରେ ଦେଖିପାରୁଥିବେ ଗୋଟେ ଆଡ଼ଭର୍ଟାଇଜ୍ ଇସ୍ୟୁ କରୁଛି, ଆଉ ଇ ଆଡ଼ଭର୍ଟାଇଜ୍ରୁ ସେମାନେ ପଇସା କମାନି କରସନ୍, ଯାହାଦ୍ୱାରା ଯେନ୍ଟାକି ପୁରା ଫେକ୍ଟା ରିଚାର୍ଜ ବି ନି ହୁଏ, ଆମର ତାମାନେ ଆକାଉଣ୍ଟ ପ୍ରତି ମାନେ ଡର ବି ଅଛି। ତ ଏନ୍ତା ଲିଙ୍କ୍କେ କେବେ ବି କ୍ଲିକ୍ ନି କରିବେ ବୋଲି ମୋର ଇଟା ତାମାନେ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେ। ତ ଭିଡ଼ିଓଟା ଯଦି ଭଲ ଲାଗ୍ଲା ଆଜ୍ଞା ମାନେ, ଏ ଭିଡ଼ିଓକେ ଆପଣ ବହୁତ ଭାବେ ସେୟାର କରୁନ୍, କାହିଁ ହେଲେ ବୋଲେ ବହୁତ ସାଙ୍ଗମାନେ ନି ଜାନି ଆଉ ଏବେ ବି ସେୟାର କରୁଛନ୍ତି, ହେଲେ ଯେନ୍ମାନେ ଜାଣିଛନ୍ ଆଜ୍ଞା ମାନେ ଆପଣଙ୍କର ଲାଗି ବହୁତ ଭଲ କଥା, ଆଉ ଯେନ୍ମାନେ ବି ନି ଜାନି ଆପଣ ସେୟାର କରୁନ୍, ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍, ଯେନ୍ତା ମେସେଜ୍କେ ସେୟାର କରସନ୍, ଭିଡ଼ିଓକେ ବି ସେୟାର କରୁନ୍ ଯେ ସବେ ଜାଣିପାରିବେ ଆଉ ସବେ ସଚେତନ ହେବେ, ଆଉ କେବେ ସେୟାର ନି କରିବେ ଏନ୍ତା। ତ ଦେଖିପାରିଲେ ତ ଆଜ୍ଞା ମାନେ, ଏନ୍ତା ହ୍ୱାଟ୍ସଆପ୍ରେ ଯାହା ବି କିଛି ଲିଙ୍କ୍ ଆସି ସେଥିର ଭିତରୁ 95% ସବୁ ଲିଙ୍କ୍ ଭୁଲ ହେଇଥିସି, ବା ଆପଣଙ୍କର ଡାଟା ଚୁରାବାର ଲାଗି ସେ ଲିଙ୍କ୍ ମାନେ ହେଇଥିସି। ତ ଆପଣଙ୍କର ଯଦି ମୋବାଇଲ ନମ୍ବରରେ ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି ବୋଲେ ଆପଣ କେବେ ବି ଏନ୍ତା ଲିଙ୍କ୍ରେ କ୍ଲିକ୍ ନି କରିବେ, ଏନ୍ତା ଲିଙ୍କ୍ରେ ଯଦି କ୍ଲିକ୍ କରନ୍ ବୋଲେ ଆପଣଙ୍କର ଆକାଉଣ୍ଟରୁ ହ୍ୟାକ୍ ହେଇପାରେ। ତ ଏଇ ଭିଡ଼ିଓକେ ଆପଣମାନେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରୁନ୍, ଯେ ସେମାନେ ବି ଆପଣଙ୍କର ସାଙ୍ଗମାନେ ବି ଜାଣିପାରିବେ ଇତାର ଦ୍ୱାରା କାଣା ଭୁଲ ହେଉଛି କାଣା
ମାନେ ଭଲ୍ ହଉଛେ ବୋଲି ତ ଆପଣମାନଙ୍କୁ ଗୁହାରି ଯେ ଆପଣ ଏ ଭିଡ଼ିଓକେ ନିଶ୍ଚୟ ସେୟାର କରିବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଆଜ୍ଞା ମାନେ, ବହୁତ ବହୁତ ଧନ୍ୟବାଦ।